ଲାଗୁଛି ବିଜେଡି ଶାସନରେ ଦୁର୍ନୀତିକୁ ରାଜନୈତିକ ପୃଷ୍ଠପୋଷକତାର ଗୁମର ପ୍ରମାଣିତ ହେଉଛି। କେବଳ ଲୋକ ଦେଖାଣିଆ ଥିଲା ନବୀନଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି। ଲୋୟର ସୁକ୍ରେଲ ଯନ୍ତ୍ରୀଙ୍କ ପରେ ଧରା ପଡ଼ିଲେ ଏକ୍ସାଇଜ ବାବୁ। ଦାମୀ ଅଟ୍ଟାଳିକା, ଆପାର୍ଟମେଣ୍ଟ, ରାଇସ୍ ମିଲ୍, ଫାର୍ମ ହାଉସ୍ ସାଙ୍ଗକୁ ବାଉନ୍ ପ୍ଲଟ୍। ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିବା ଲୋକଙ୍କ ଅଭିଯୋଗ, ଏମାନେ ସମୁଦ୍ରରୁ ଶଙ୍ଖେ। ସ୍ୱଚ୍ଛତା ଆଳରେ ତାଳୁରୁ ତଳିପା ଦୁର୍ନୀତିରେ ବୁଡ଼ିଥିଲା ବିଜେଡି ଶାସନ। ମନଇଚ୍ଛା ଲୁଟୁଥିଲେ ଲୋକଙ୍କ ଟଙ୍କା, ଜୋର ଧରିଲା ସିବିଆଇ ତଦନ୍ତ ଦାବି। ଭୁବନେଶ୍ୱର ଖାରବେଳ ନଗର ଚନ୍ଦ୍ରମା ଆପାର୍ଟମେଣ୍ଟରେ 2 BHK ଘର। ବଲାଙ୍ଗୀର ଟିକ୍ରାପଡ଼ାରେ 2-3 ମହଲା କୋଠା ଓ 1 ମହଲା କୋଠା। ସମ୍ବଲପୁର ବୁର୍ଲାରେ 2 ମହଲା କୋଠା। ବରଗଡ଼ ବଦ୍ରିପ୍ରସାଦ ଆପାର୍ଟମେଣ୍ଟରେ 2 BHK ଘର। ସୁବର୍ଣ୍ଣପୁର ତରଭାରେ 52 ପ୍ଲଟ୍। ସୋନପୁରରେ ଫାର୍ମ ହାଉସ୍ ଓ ରାଇସ୍ ମିଲ୍। ଏ ହେଉଛି ଭିଜିଲାନ୍ସ ଜାଲରେ ପଡ଼ିଥିବା ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଏଯାଏଁ ମିଳିଥିବା ଅଚଳାଚଳ ସମ୍ପତ୍ତିର ତାଲିକା। କଟକ ଅଫିସ୍ ସମେତ ଭୁବନେଶ୍ୱର, ସୋନପୁର, ବଲାଙ୍ଗୀରର 20 ସ୍ଥାନରେ ଭିଜିଲାନ୍ସ ଚଢ଼ାଉରେ ଯେଉଁ ଚିତ୍ର ଓ ତଥ୍ୟ ସାମ୍ନାକୁ ଆସିଛି, ତାହା ଯେତିକି ସାଂଘାତିକ ସେତିକି ବିପଜ୍ଜନକ। ଜମିଜମା ତଥ୍ୟ ବାଦ ବ୍ୟାଙ୍କ, ପୋଷ୍ଟାଲ ଓ ବୀମାଗୁଡ଼ିକରେ କେତେ ଅର୍ଥ ରହିଛି ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ଟୋଟାଲ 10 ଜାଗାରେ ବିଭିନ୍ନ ପୁରା ଓଡ଼ିଶା ଭିଜିଲାନ୍ସ ଟିମ୍ର ସର୍ଚ୍ଚ ଚାଲିଛି। ସାର୍ କେତେ ଝାମିଲ ଅଛନ୍ତି ଅଫିସର? 10 DSP, 15 ଇନ୍ସପେକ୍ଟର ବି ଅଛନ୍ତି। ଅଭିଯୋଗ ଯାହା ସତ୍ୟ ଥିବ ସେଟା ପଦାକୁ ଆସିବ, ଭଗବାନ ସୁକ୍ତେଲ ପ୍ରକଳ୍ପ ଇଞ୍ଜିନିୟରଙ୍କ ପରେ ଏକ୍ସାଇଜ ଜଏଣ୍ଟ କମିଶନରଙ୍କ ଏ ସମ୍ପତ୍ତି ଦେଖି ସମସ୍ତେ ତାଜୁବ। ପ୍ରଶ୍ନ ହେଲା, ଏ ସରକାରୀ ବାବୁମାନେ କେମିତି ହେଲେ ଅଚଳାଚଳ ସମ୍ପତ୍ତିର ଅଧିକାରୀ? ବିଜେଡି ଶାସନରେ ରାଜନୈତିକ ପୃଷ୍ଠପୋଷକତାରେ କେମିତି ମହାଦୁର୍ନୀତି ହୋଇଥିଲା, ଏବେ ତାର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଆଉ ପ୍ରମାଣିତ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି। ପିସି ମଷ୍ଟପ୍ ଆଇନ ତା ବାଟରେ ଯିବ, ଏସବୁ କେବଳ ଲୋକ ଦେଖାଣିଆ ଓ ନିଜର ଭାବମୂର୍ତ୍ତି ନିର୍ମାଣରେ ହିଁ ସୀମିତ ଥିଲା। ଦୁର୍ନୀତି ବିରୋଧରେ ଅଭିଯୋଗ କରୁଥିବା ଲୋକଙ୍କ ଅଭିଯୋଗ, ଏମାନେ ସମୁଦ୍ରରୁ ଶଙ୍ଖେ। 24 ବର୍ଷର ବିଜେଡି ଶାସନରେ ସ୍ୱଚ୍ଛ ନିର୍ମଳ ଶାସନ ନାଁରେ ତାଳୁରୁ ତଳିପା ଯାଏଁ ଦୁର୍ନୀତିରେ ବୁଡ଼ିଥିଲେ। ଏମାନେ ମନଇଚ୍ଛା ଲୋକଙ୍କ ଟଙ୍କା ଲୁଟୁଥିଲେ। ଏ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି ଜୋର ଧରିଛି। ବିଗତ ସରକାର ସମୟରେ ବହୁ ପ୍ରକଳ୍ପରେ ହରିଲୁଟ୍ କରାଯାଇଛି ଏବଂ ପ୍ରକଳ୍ପ ଟଙ୍କାକୁ ଯନ୍ତ୍ରୀମାନେ ନିଜ ପକେଟ୍କୁ ଦେଉଥିଲେ ଏବଂ ଯିଏ ରାଜନୈତିକ ଦଳ ଥିଲେ ସେତେବେଳେ ସରକାରରେ ତାଙ୍କୁ ପୂରାପୂରି ଟଙ୍କାର ସିଂହଭାଗ ପ୍ରଦାନ କରୁଥିଲେ। ଯେହେତୁ ଏତେ ଟଙ୍କାର ସମ୍ପତ୍ତି ବାହାରିଛି, ଯେଉଁ ଅଞ୍ଚଳରେ ପ୍ରକଳ୍ପ ହେବା କଥା ଠିକଣା ଭାବରେ ପ୍ରକଳ୍ପ ହୋଇନି, ସରକାରୀ ଅର୍ଥର ହରିଲୁଟ୍ କରାଯାଇଛି, ଏହାର ଭିଜିଲାନ୍ସ ତଦନ୍ତରେ ପ୍ରକୃତ ସତ୍ୟ ବାହାରକୁ ଆସିବନି। ସେଥିପାଇଁ ସିବିଆଇ ଏବଂ ଇଡି ଉଭୟ ଏହାର ତଦନ୍ତ କରିବା ଦରକାର। ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ବିଜେଡି ଶାସନରେ ହୋଇଥିବା ବଡ଼ ଦୁର୍ନୀତିର ଗୁମର ଖୋଲିଥିଲା। ଆଉ ଏବେ ରାମଚନ୍ଦ୍ରଙ୍କର ଅଚଳାଚଳ ସମ୍ପତ୍ତି ପଛରେ ବି ବଡ଼ ଦୁର୍ନୀତିର ତଦନ୍ତ ପରେ ହେବ ପର୍ଦ୍ଦାଫାସ। ରିପୋର୍ଟ ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।